ମାଲୋ, ଜେନା ଘର ସାନ ପୁଅ ଆଜି ରୁଟି ବେଲୁଚି। ଏ ଆଖି ଆଜି କଣ ନ ଦେଖିଲା? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ସକାଳୁ ସକାଳୁ ଉଠିଲା ପରେ ମତେ ବହୁତ ଜୋର ଭୋକ ଲାଗିଥିଲା। ବ୍ରଶ କରିକି ଆଗ ନାଦି ଦେଇଥିଲି ପେଟେ ଜଳଖିଆ, ଚା ସହିତ ଚିତଉ ପିଠା। କିନ୍ତୁ ମୋ ଭାତୃଦେବ ତଣ୍ଟିରେ ସେଇଟା ଗଳିବନି ବୋଲି ସିଏ କହିଲା, "ମୁଁ ଅଣ୍ଡା ଆମଲେଟ ଆଉ ରୁଟି ଖାଇବି।" ମୁଁ କହିଲି, "ମୁଁ ଏତେ ସକାଳୁ କିଛି କରିପାରିବିନି, ଯିଏ ଖାଇବ ସିଏ ତାର ବନାଉ।" ତାପରେ ସେ ନିଜେ ନିଜେ ଲାଗି ପଡିଥିଲା ଆଉ ରୁଟି ବେଲିଆରେ। ଆଉ ମୋ ବାପାଙ୍କର ଦୁଃଖ ପଳେଇଲା। ମୋ ଭାଇ ଯଦି ରୁଟି ଗଲାଣି, ଆଉ କଣ ଅଛି ମୋ ବାପାଙ୍କର ଦୁଃଖ? ସବୁ ତ ଗଲା ଭାରି। ଆଉ ସେ ଯେମିତି ରୁଟି କରିବାରେ ଲାଗିଲା, ମୋ ପତି ପରମେଶ୍ୱର ଲାଗି ପଡିଲେ ଅଣ୍ଡା ଆମଲେଟ କରିବା ପାଇଁକା। ଶଳା ଭିଣେଇ ଦିଏ ମିଶି ଖାଇବେ ନା। ତାପରେ ମୋର ଆଜି ରୋଷେଇ ଘରୁ ଛୁଟି ପୁରା। ଆଉ ଅଣ୍ଡା ଆମଲେଟଟା ଆଜି ଏତେ ସ୍ପେଶାଲ ହେଇଥିଲା ଯେ ମୋ ପାଟିରୁ ଛାଡୁନି। ହେଲେ କଣ ହବ, ଆଉ ଥରେ କଣ ଖାଇବାକୁ ମିଳିବ? ମନୁଆ ଲୋକ, କୋଉ ଦିନ ମନ ହେଇଛନ୍ତି ବୋଲି କରିଛନ୍ତି ନା ଆଉ, ନହେଲେ ସବୁଦିନ କଣ କରିକି ଦେବେ କହିଲେ? ଯେହେତୁ ଆଜି ଶଳା ଭିଣେଇ ଦି ଜଣ ଯାକ ରୋଷେଇ ଘର ଦାୟିତ୍ୱରେ ଥିଲେ, ମତେ ଟିକେ ସମୟ ମିଳିଯାଇଥିଲା ଭିଡିଓ ଏଡିଟିଂ କରିବା ପାଇଁକା। କଣ ସାଙ୍ଗମାନେ, ମୋ ଗେହ୍ଲା ହାତ ତିଆରି ଅଣ୍ଡା ଆମଲେଟର ରେସିପି ଦରକାର କି? ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ଦେଇଦେବି।